ସାଙ୍ଗମାନେ ଆପଣମାନେ ଗୋଟେ କଥା ଜାଣିଛନ୍ତି କିଛିଟା ଲୋକମାନେ ଥିବେ ଆପଣମାନେ ଯାହା କିଛି ଗୋଟେ ଭଲ କାର୍ଯ୍ୟ କରୁଥିବେ ସେମାନେ ଯେତେବେଳେ ଜାଣିବେ ଆପଣଙ୍କୁ ସପୋର୍ଟ ବଦଳରେ ଓଲଟି ଆପଣଙ୍କ ଗୋଡ଼ ଟାଣିବେ। ସାଙ୍ଗମାନେ ମୁଁ ଏ କଥା ଆଜି କାହିଁକି କହୁଛି ଆପଣମାନେ ଭାବୁଥିବେ ମତେ କିଏ କଣ କହିଛି। ହଁ କହିଛି କିଏ। ମୁଁ ଯେବେଠାରୁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲେଣି କିଛିଟା ଲୋକ ଅଛନ୍ତି ସେମାନେ ଖାଲି କହିବେ କଣ ଏ ଭିଡିଓରେ ଦେଖଉଛୁ ଖାଲି ଖାଇଲି ପିଇଲି ଡ୍ରେସ ଧୋଇକି ଶୁଖଉଛୁ ବାରିରୁ ପତର ଗୋଟଉଛୁ ଏଇ ସବୁ ଭିଡିଓ ଖାଲି ଦେଖଉଛୁ। ମତେ ଖାଲି କହିବେ ଝିଅ ପିଲାଟା ହୋଇକି କଣ ଏଇସବୁ କରୁଛୁ ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ। ହେଲେ ସେମାନେ ଜାଣିନାହାନ୍ତି କି ଝିଅ ପିଲାମାନେ ଚୁଲି ମୁଣ୍ଡକୁ ସମ୍ଭାଳିବା ସହିତ ଗୋଟେ ଦେଶକୁ ବି ମଧ୍ୟ ସମ୍ଭାଳି ପାରିବେ। ମୁଁ କିନ୍ତୁ ଗୋଟିଏ କଥା ବିଶ୍ୱାସ କରେ କି କର୍ମ ଯଦି ମୁଁ ଭଲ କରୁଥିବି ନା ମତେ ଭଗବାନ ଫଳ ନିଶ୍ଚିନ୍ତ ଦେବେ। ମୁଁ ସବୁବେଳେ ଭିଡିଓ କରେ ଆଉ ସେ ଭିଡିଓରେ ମୋର ଯୋଉଠି କିଛି ଭୁଲ ହୁଏ ମୁଁ ତାକୁ ଆଗକୁ ଯେମିତି ଭୁଲ ହବନି ବୋଲି ସବୁବେଳେ ଚେଷ୍ଟା କରେ। ଇଚ୍ଛା ଶକ୍ତି ଓ ଆଗ୍ରହ ଥିଲେ ସବୁ କିଛି ସମ୍ଭବ ହୋଇଥାଏ। ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ। ରହିଲି ଜୟ ଜଗନ୍ନାଥ।